ନା ଏଥିପାଇଁ ବହୁତ ଖୁସି, ରତ୍ନଭଣ୍ଡାର ଖୋଲିବ ବି ଚାରିଦ୍ୱାର ଖୋଲିଲେ ବହୁତ ଖୁସି, କିନ୍ତୁ ଭିତରେ ଯେଉଁଟା କରୁଛନ୍ତି ସେଇଟା ଠିକ୍ ନୁହେଁ। ମୋ ନାଁ ସସ୍ମିତା କାନୁନଗୋ। ଆଜି ରତ୍ନଭଣ୍ଡାର ଖୋଲିବ ବୋଲି ଆମେ ଏତେ ଖୁସି ଅଛୁ, ପୁରୀରେ ଦୀର୍ଘ 25 ବର୍ଷ ହେଲା ଆମେ ଅପେକ୍ଷା କରିଛୁ, ରତ୍ନଭଣ୍ଡାର ଖୋଲିନଥିଲା, ଆଉ ଆଜି ଆମର ଯାହା ହଉ ନୂଆ ସରକାର ଆସିବାରୁ ଆମ ରତ୍ନଭଣ୍ଡାରଟା ଖୋଲିବେ, ଆମେ ଏତେ ଖୁସି ହେବୁ ଯେ ରତ୍ନଭଣ୍ଡାରରେ କ'ଣ ସବୁ ଜିନିଷ ଅଛି ଅଳଙ୍କାର ହେରିକା ଆମେ ଦେଖି ବହୁତ ଖୁସି ଲାଗିଲା ଆମକୁ ଶୁଣିକରି। ଆଜି ଅପେକ୍ଷା କରିଛୁ, ଯାହା ହେଲେ ବି ଏଠି ଆମେ ଯେହେତୁ ସେବା ଦେଉଛୁ ଜଗନ୍ନାଥଙ୍କର, ଆମର ବି ଏଠି ଗୋଟେ ପ୍ରଭୁ ତିନି ଠାକୁର ଟଣା ହୁଅନ୍ତି ରଥ, ଏଇଟା କୋଳଥିଆରେ ଯାଉଛି, ଆମେ ସେଥିପାଇଁ ଦେଖିପାରିବୁନୁ ରତ୍ନଭଣ୍ଡାର ଟିଭିରେ ଖୋଲିବ ଯେତେବେଳେ। ଏଇଠି ଆମେ ସେବା ଦେଉଛୁ ଦୀର୍ଘ 10-15 ବର୍ଷ ହେଲାଣି, ଏଇ ଅନ୍ନ ସେବା ଆମେ 10-12 ଜଣ ଲେଡ଼ିଜ୍ କଣ୍ଟିନ୍ୟୁ ଦିଅଉ ସେବା ଦିଅଉ, ପ୍ରତିଦିନ 1000-2000 ଲୋକ ଖାଆନ୍ତି। ଆଉ ହେରା ପଞ୍ଚମୀ ଦିନ ଆମର ସ୍ୱତନ୍ତ୍ର ଥାଏ, ଜଣେ ସେବକ ଆମର ଅଛନ୍ତି ରେଡ଼ି ବାବୁ ବା ସମ୍ପଦ ବାବୁ, ସିଏ ଦିଅନ୍ତି 3000 ଲୋକଙ୍କୁ ଖାଇବା ଦିଅନ୍ତି, ଅନ୍ନ ସେବା ଦିଅନ୍ତି, ଆମେ ତା ଦେହରେ ବି ସେବା ଦିଅଉ, ସେଇଟା ଫ୍ରିରେ ଦିଆହୁଏ ସେ ଦିନଟା ହେରା ପଞ୍ଚମୀ ଦିନ। ଆଉ ଅନ୍ୟ ସବୁ ଦିନ ଦିଆହୁଏ 1000-2000 ଲୋକ ଯେଉଁ ଖାଆନ୍ତି, ଆମେ ଟୋକନ୍ ସିଷ୍ଟମ୍ ଥାଏ ଆମର, ସେଇଟା ପ୍ରସାଦ ସେବା ଦେଉ। ଆମର ଏ କମିଟି ଗୋଟେ ଅଛି, ଅନ୍ନ ସେବା କମିଟି, ସେଥିପାଇଁ ଆମେ ବହୁତ ଖୁସି, ଯାହା ହେଉ ଜଗନ୍ନାଥଙ୍କ ସେବା ଆମେ କରୁଛୁ, ଆମର ବି ଗର୍ବ ନାହିଁ ଅହଙ୍କାର ନାହିଁ। ଆମେ ସବୁ ଲେଡ଼ିଜ୍ମାନଙ୍କୁ ଏକତ୍ରିତ କରିକି କି କେମିତି କ'ଣ ଆସନ୍ତୁ ସେବା କରନ୍ତୁ, ଜଗନ୍ନାଥଙ୍କ ସହିତ ଆଟାଚ୍ ହୁଅନ୍ତୁ, ଘରେ ରହିଲେ ଆମେ ତ ସବୁଦିନେ ଘରେ ରହୁଛେ କିନ୍ତୁ ସେବା କେତେବେଳେ ଆମେ ଠାକୁରଙ୍କୁ ଦେଇପାରୁନି, ଆମେ ସ୍ୱ ଇଚ୍ଛାରେ ଆସି ଆମେ ସେବା ଦେଉଛୁ। ସେଇଟା ବଳଭଦ୍ର ରଥରୁ ଯେଉଁ ପଡ଼ିଗଲେ ସମସ୍ତେ ସେବାୟତଙ୍କ ସେବା ଦେଉଛନ୍ତି ନା, ସେଇଟା ହୁଏତ ବୋଧେ ପ୍ରଭୁଙ୍କର ଇଚ୍ଛା ଥିଲା, ଦୌଡ଼ିଟା ଛିଣ୍ଡିଗଲା ଆଉ ସେଥିପାଇଁ ସେ ପଡ଼ିଗଲେ, କିନ୍ତୁ ଆମେ କାହାକୁ ଦୋଷ ଦେବା ନାହିଁ ସେଥିରେ, ଆମେ ତ ଜାଣିନୁ, ସେଇ ଜାଣିବା ପାଇଁ ବହୁତ ଆଗ୍ରହୀ ଅଛୁ କ'ଣ ଅଛି ତା ଭିତରେ, ଅନ୍ଧକାରରେ ଅଛୁ ନା, ଏଥିପାଇଁ ବହୁତ ଖୁସି, ରତ୍ନଭଣ୍ଡାର ଖୋଲିବ ବି ଚାରିଦ୍ୱାର ଖୋଲିଲେ ବହୁତ ଖୁସି, କିନ୍ତୁ ଭିତରେ ଯେଉଁଟା କରୁଛନ୍ତି ସେଇଟା ଠିକ୍ ନୁହେଁ। ଆମେ ସବୁ ସବୁ ଜାଗା ବୁଲିକରି ଆସୁଛୁ, ଠାକୁରଙ୍କ ପାଖ ଦେଇକରି ଯାଉଛି ବାରିଘାଟ ଦର୍ଶନ, ଆଉ ଦର୍ଶନଟା ବହୁତ କଷ୍ଟ ହେଉଛି, ଲୋକ ମରିଯାଉଛନ୍ତି ଛୁଆକୁ ନେଇ, ଏଜେଣ୍ଟ ଲୋକ ବି କେହି ଯାଇପାରୁନାହାନ୍ତି, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି, ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ବା ଅନୁରୋଧ କରୁଛୁ, ସେଥିପାଇଁ ସେ ଇଏଟା ଭିତରେ କରାଯାଉ।